ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ହୃଦୟ ସହିତ ଜୟ ଶ୍ରୀରାମ। ପୁଣି ଥରେ ଆପଣ ସମସ୍ତଙ୍କୁ ମାଇ ଲାଇଫ୍ ଷ୍ଟ୍ରଗଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ। ତ ଗୋଟିଏ ଭାଇ ମୋତେ କହୁଥିଲେ, ଭାଇ, ତମ ଭିଡ଼ିଓ ମୁଁ ଦେଖିଛି ଗୋଟେ, ତ ଆଉ ଗୋଟେ ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ, ମୁଁ ଦେଖିବି। ତ ସେଇ ଭିଡ଼ିଓ ମୋତେ ଭଲ ଲାଗିଲା କହୁଥିଲେ। ତ ସେଇ ଭାଇଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ହୃଦୟ ସହିତ ଧନ୍ୟବାଦ ଜଣାଉଛି, ଆପଣ ଯେମିତି ସପୋର୍ଟ କରୁଛନ୍ତି। ଭାଇ କମେଣ୍ଟ କରିଥିଲେ, ସେଇ ବିଷୟରେ ଟିକେ ଆପଣଙ୍କୁ କହୁଛି। ତ ସେ ଭାଇ କହୁଥିଲେ, ଭାଇ, ଲାଇଫ୍ ପାଇଁ ନିହାତି କ'ଣ ପାର୍ଟନର ଇମ୍ପୋର୍ଟାଣ୍ଟ? ଯଦି ବି ଇମ୍ପୋର୍ଟାଣ୍ଟ, ଏଇଠି ତ ସମସ୍ତେ ସ୍ୱାର୍ଥପର। ମୋ ଲାଇଫ୍ରେ ଦୁଇ ତିନି ଜଣ ଆସିଥିଲେ, କିନ୍ତୁ ତାଙ୍କର ବ୍ୟବହାର, କ୍ୟାରେକ୍ଟର ବୋଲି ମୁଁ କିଛି ଜାଣିପାରିଲିନି। ଭୁଲରେ ମୁଁ ଅନ୍ଧାରରେ ବୁଡ଼ି ଯାଇଥିଲି ବୋଲି ସେ ଭାଇ ମୋତେ ଜଣାଉଥିଲେ। ତ ଏମିତି ପରିସ୍ଥିତିରେ ଅଛନ୍ତି, ଦୟାକରି ଏଇ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ନହେଲେ କିଛି ବୁଝିପାରିବେନି। ଦୟାକରି ସ୍କିପ୍ ମଧ୍ୟ କରିବେନି, କାହିଁକିନା ମଝି ମଝିରେ କେଉଁ କଥାଟା କହିଥିବି, ସେଇଟା ଆପଣମାନେ ମଧ୍ୟ ଶୁଣିପାରିବେନି। ସେଥିପାଇଁ ସମସ୍ତେ ଶେଷ ଯାଏଁ ଧୀରେ ଦେଖନ୍ତୁ। ତ ଆପଣ ଯଦି ନୂଆରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସେଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଲାଇଫ୍ ବି ପରିବର୍ତ୍ତନ ହେଇପାରେ, ନଚେତ୍ ଆପଣଙ୍କ ପାଖ ଲୋକ ମଧ୍ୟ ସେଇ କଥା ଶୁଣି ସେ ମଧ୍ୟ କିଛି ପରିବର୍ତ୍ତନ ହେଇଯିବ। ତ ମୁଁ ତ ଜଣକୁ ପରିବର୍ତ୍ତନ କରିବି ବୋଲି ମୁଁ ବିଶ୍ୱାସ କରୁନି, କିନ୍ତୁ କିଛିଟା ଭଲ କଥା ବି ଥାଇପାରେ ଏଥିରେ, କିଛିଟା ଖରାପ କଥା ବି ଥାଇପାରେ। କାହିଁକିନା ଛୋଟ ଭାଇଟା କେଉଁଟା ଭୁଲ ବି କହିପାରେ, କେଉଁଟା ଠିକ୍ ବି କହିପାରେ, ମୁଁ ଜାଣିନି ଭାଇ। ସେଥିପାଇଁ ସମସ୍ତେ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓ, ସ୍କିପ୍ କରନ୍ତୁନି। ଯଦି ବି ଆପଣ ଗୋଟିଏ ପାର୍ଟନର ଖୋଜୁଛନ୍ତି, ତାହେଲେ ଗୋଟିଏ କଥା ଶୁଣନ୍ତୁ, ଆପଣ ଜଲ୍ଦିବାଜି ହୁଅନ୍ତୁ ନାହିଁ। ପ୍ରଥମେ ଆପଣ ଇନକମ୍ କରି ଶିଖନ୍ତୁ, ଟଙ୍କା ରୋଜଗାର କରନ୍ତୁ। ତୁମର ପାର୍ଟନର ଲାଇଫ୍, ତୁମର ପାର୍ଟନର ଅଟୋମେଟିକ୍ ପଳେଇ ଆସିବ। ତ ଆପଣ ଯେଉଁ ପର୍ଯ୍ୟନ୍ତ ଭଲ ଇନକମ୍ କରିନ, ଯେଉଁ ପର୍ଯ୍ୟନ୍ତ ଭଲ ରୋଜଗାର କରିନ, ସେଇ ପର୍ଯ୍ୟନ୍ତ ଆପଣ ପାଖରେ କୌଣସି ଲୋକ ଟେଷ୍ଟିବେନି, କୌଣସି ଲୋକ ଆପଣଙ୍କୁ ହୃଦୟ ସହିତ ଭଲ ପାଇବେନି। ଜାଣିଛନ୍ତି ତ, ଦୁନିଆ ପୁରା ସ୍ୱାର୍ଥପର, ଯେଉଁଠି ଟଙ୍କା ସେଇଠି ଲୋକ। ତ ସେଥିପାଇଁ ମୁଁ କହୁଛି, ପାର୍ଟନର ବି ଆପଣ ପାଇଁ ଇମ୍ପୋର୍ଟାଣ୍ଟ ଭାଇ। ଆପଣଙ୍କୁ ଯଦି ଆପଣ ଗାର୍ଲଫ୍ରେଣ୍ଡ କିମ୍ବା ଆପଣ ବୟଫ୍ରେଣ୍ଡ କିଏ ତୁମକୁ ଧୋକା ଦେଇଥିବ ନା, ଆପଣ ମାଇଣ୍ଡରୁ ଗୋଟେ ମନେ ରଖିଥିବ, ଦିନେ ଏମିତି ସମୟ ଆସିବ, ତୁମ ପଛରେ ସେ କାନ୍ଦି କାନ୍ଦି ପଛରେ ବୁଲିବ, ତୁମ ପଛରେ ଝୁରିବ, ତୁମ ପଛରେ କାନ୍ଦିବ, ତୁମକୁ ଖୋଜି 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 ତାର ଲୁହ ସରିଯିବ, କିନ୍ତୁ ତୁମକୁ ମିଳିବନି। କାହିଁକି ନା ତୁମେ ସେଇ ସମୟରେ ଏତେ ବଡ଼ ମଣିଷ ହେଇଯାଇଥିବ, ତୁମ ପାଖରେ ଦୁନିଆ ଲୋକ ଥିବେ, ତୁମ ଅପସନ୍, ଦୁନିଆ ଅପସନ୍ ଥିବ। ସେଥିପାଇଁ ଯିଏ ବି ଆପଣଙ୍କୁ ଛାଡ଼ି ଦେଉଛନ୍ତି, ଯିଏ ବି ଆପଣଙ୍କୁ ଧୋକା ଦେଉଛନ୍ତି, ତାଙ୍କର ପଛରେ ନ ପଡ଼ି ତାଙ୍କଠୁ ସାଇଟ୍ ହେଇ ଏମିତି ଏକ ଦୁନିଆକୁ ଯ ସେଇ ଦୁନିଆଟାରୁ ଆଇଲା ବେଳେ ତୁମ ପାଖରେ ସମସ୍ତେ ଲୋକ ଥିବେ, ତୁମ ବିଷୟରେ ଯେମିତି ଲୋକ କଥା ହେଉଥିବେ। ଏହି କାମ କର, ଦେଖିବ ଆପଣଙ୍କର ଲାଇଫ୍, ଆପଣଙ୍କର କ୍ୟାରେକ୍ଟର, ଆପଣଙ୍କର ଜୀବନ ସବୁ ଭଲ ହେଇଯିବ। ଯିଏ ବି ଧୋକା ଦେଉଥିବେ, ସେମାନଙ୍କ ପଛରେ ନ ପଡ଼ି, ପାଗଳାମି ନ କରି ଆପଣଙ୍କର ଆପଣଙ୍କର ଲାଇଫ୍ ଦେଖନ୍ତୁ, ଆପଣଙ୍କର କ୍ୟାରିୟର ଦେଖନ୍ତୁ ସର୍ବପ୍ରଥମେ, ଆଉ କିଛି ନାହିଁ। ତୁମ ଲାଇଫ୍ରେ ଗାର୍ଲଫ୍ରେଣ୍ଡ ଦରକାର, ପଇସା ଦରକାର, ଲାଇଫ୍ ଦରକାର ଭାଇ, ସବୁ ଦରକାର ଲାଇଫ୍ ପାଇଁ, କେଉଁଟା ବୋଲି ନାହିଁ। ମୁଁ ମନା କରୁନି ଖାଲି ପଇସା ରୋଜଗାର କର ଆଉ ଲାଇଫ୍କୁ ଦେଖନି, କ୍ୟାରିୟର ଦେଖନି କି ଗାର୍ଲଫ୍ରେଣ୍ଡ ଦେଖନି, ମନା କରୁନି। ଗାର୍ଲଫ୍ରେଣ୍ଡ ଦେଖ, ପଇସା ଦେଖ, ସବୁ ଦେଖ, କିନ୍ତୁ ସର୍ବପ୍ରଥମେ ଜୀବନ ସାଥୀଟାରୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଟଙ୍କା। ଟଙ୍କା ଯଦି ପାଖରେ ଥିବ, ଆପଣ ଜୀବନ ସାଥୀ ଭଲ ପାଇବେ, ଜୀବନ ସାଥୀ ଭଲ ଭଲ ଜୀବନ ସାଥୀଟିଏ ପାଇବେ। ସେଥିପାଇଁ ସର୍ବପ୍ରଥମେ ଟଙ୍କା ଇନକମ୍, ଟଙ୍କା ରୋଜଗାର ଶିଖନ୍ତୁ। ଯଦି ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ମୁଁ କହିଦେଇଛି। ତ ଏଇ ଭିଡ଼ିଓଟିକୁ ଦେଖିଥିବେ, ତାହେଲେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଗକୁ କେଉଁ ବିଷୟରେ ଆପଣଙ୍କୁ ବୁଝେଇବି, ଆଗକୁ କେଉଁ ଟପିକ୍ ନେଇକି ଆସିବି। ଆପଣଙ୍କର ମତାମତ ଅନୁସାରେ ମୁଁ ଆଗକୁ ବି ଭିଡ଼ିଓ ନେଇକି ଆସିବି। ସେଥିପାଇଁ ଯେଉଁ ଭାଇ ମଧ୍ୟ ମୋତେ କମେଣ୍ଟ କରିଥିଲେ, ସେ ଭାଇଙ୍କୁ ମୁଁ ପୁଣି ଥରେ ହୃଦୟ ସହିତ ଆପଣଙ୍କୁ ଧନ୍ୟବାଦ। ଏମିତି ସପୋର୍ଟ କର, ଆପଣଙ୍କ ଦ୍ୱାରା ମୁଁ ଆଗକୁ କିଛି ପରିବର୍ତ୍ତନ ମଧ୍ୟ ହେଇପାରେ। ତ ରହିଲି, ଜୟ ଶ୍ରୀରାମ।